ପୁଅକୁ ବଞ୍ଚାଇବାକୁ ମାର ସଂଘର୍ଷ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ଦାବି। ସତରେ ଭଗବାନ କେଡ଼େ ନିଷ୍ଠୁର, ନୁହେଁ ତ ଆଉ କ'ଣ, ନହେଲେ କ'ଣ ଗୋଟିଏ ମାଆକୁ ଏଭଳି ଦୁଃଖ ଦେଇଥାନ୍ତେ। ସଂସାର ଚଲାପଥରେ ସ୍ୱାମୀ ଅଧା ବାଟରେ ହାତ ଛାଡ଼ି ଆରପାରିକୁ ଚାଲିଯିବା ପରେ ପୁଅ ମୁହଁକୁ ଅନାଇ ମାର ଦିନ କଟୁଥିଲା। ହେଲେ ଭଗବାନ ସେହି ଟିକକ ଖୁସିକୁ ବି ସହିପାରିଲେନି। ପୁଅକୁ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି କେଉଁ ମାଆ ବା ତାର କୋହ ସମ୍ଭାଳିବ। ପୁଅ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ, ଯେତେ ଧାର କରଜ କରି ଚିକିତ୍ସା କଲେ ସୁଦ୍ଧା ପୁଅର ଯନ୍ତ୍ରଣା କମୁନାହିଁ। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳର ଗୀତା ସ୍ୱାଇଁଙ୍କ କଥା। ଚିକିତ୍ସା ପାଇଁ ଗୀତାଙ୍କ ପାଖରେ ଅର୍ଥ ନଥିବାରୁ ଶେଷରେ ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ଦାବି କରିଛନ୍ତି। ମୁଣ୍ଡ ବଥେଇଲା, ଫାଷ୍ଟରେ ମୁଣ୍ଡ ବଥେଇଲା, ସବୁ କହିଲେ ମୁଁ ନେଲି ଟମାଟୋ, ଟମାଟୋ 7 ଦିନ ଦେଖେଇଲି, କହିଲେ ନାହିଁ ପିଲାର କିଛି ହେଇନି, 7 ଦିନ ପରେ ଆଉ ପିଲା ସମ୍ଭାଳିବାନି, କହିଲେ ପେନ୍ ହେଲା, ସବୁ କହିଲେ ସମ ଧରି ପଳାଅ। ମୁଁ ସମ ଧରି ଗଲି, ସମ ଧରି ବାଲସିମଣ୍ଡ ସିମଣ୍ଡ କାମ କରିକିରି ପିଲାକୁ ନେଲି। ଥିଲା ମୋ ପାଖରେ ଇଏ ସେ ସବୁ ବାବୁମାନେ କିଏ 10,000, କିଏ 5,000, କିଏ 2,000, କିଏ 1,000, ସବୁ 50,000 ପୁଦେଲେ। ମୁଁ ଆଉ 3 ଲକ୍ଷ ଟଙ୍କା ଆଣିଲି ସୁଦକୁ, 4 ଲକ୍ଷ ଟଙ୍କା ସୁଦକୁ ଆଣିଲି ଟଙ୍କା ନାହିଁ ସାରେ। ଆଣିବା ପରେ ସମୟ ନେଇ ଦେଖେଇଲି, ସମୟ ଦେଖେଇଲା ପରେ ମୁଣ୍ଡ ବିନ୍ଧା ଆଉ କମୁନି। ସେଠୁ ମୁଁ କହିଲେ ଆଉ ତୁମେ କଟକ କ'ଣ 6 ନମ୍ବର ଯାଅ, 6 ନମ୍ବର କଲି, 6 ନମ୍ବରରେ କହିଲେ ପିଲାର ମେସିନ୍ ନାହିଁ ଏଇଠି ନାହିଁ, କଲେ କହିଲେ ଏମିସି ଦିଅ, ଏମିସି ଗଲୁ, ଏମିସି ବାଲା କହିଲେ ତୁମେ ଜହରି କଟକ, କଟକ ଗଲୁ, କଟକ ହେଲେ ମୋତେ ନାହିଁ କଲେ, କିଛି କରିଦେଲେନି, କହିଲେ ତୁମେ ଯେଉଁଠି କହିଥିଲେ ସେଇଠି ଜହରି କହିଲି। ସେଠୁ ମୁଁ ଆଇଲି ଧରିକି ପିଲାକୁ ଏବେ ଆଉ ଥରେ ସମୟରେ ଟ୍ରେଭେଲିଂ କରୁଛି। କେତେ ଟଙ୍କା ଭିତରେ ଖର୍ଚ୍ଚ ହେଲାଣି? ଏ 550,000 ଟଙ୍କା ଖର୍ଚ୍ଚ ହେଲାଣି। ମୁଁ ସାହାଯ୍ୟ ମାଗୁଛି, ଦେଲେ ପିଲା ଭଲ କରିଗଲେ। ସଡ଼କ ଦୁର୍ଘଟଣାରେ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଗୀତା ରୋଜଗାର ଆଶାରେ ଦୁଇ ପୁଅଙ୍କୁ ଧରି ରାଜଧାନୀ ଆସି କାମଧନ୍ଦା କରି ପରିବାର ଚଳାଉଥିଲେ। ହେଲେ ଏହାରି ଭିତରେ ସାନ ପୁଅ ପବିତ୍ର ବ୍ରେନ୍ ଟ୍ୟୁମର ଆକ୍ରାନ୍ତ, ଧାର କରଜ କରି ଯେତେ ଚିକିତ୍ସା କରିଥିଲେ ମଧ୍ୟ ଯନ୍ତ୍ରଣା ପିଛା ଛାଡ଼ୁନି ପୁଅର। ବ୍ରେନ୍ ଟ୍ୟୁମର ବର୍ତ୍ତମାନ କ୍ୟାନ୍ସର ରୂପ ନେଇଥିବା ବେଳେ ପବିତ୍ରର ଯନ୍ତ୍ରଣା 2 ଗୁଣ ବଢ଼ିଯାଇଛି। ରାଜଧାନୀର ବିଭିନ୍ନ ଘରୋଇ ମେଡିକାଲରେ ବୁଲିବା ପରେ ପବିତ୍ର ଏବେ କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେବା ସହିତ କେମୋଥେରାପି ଚିକିତ୍ସା କରାଉଛନ୍ତି। ହେଲେ ଅଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ଗୀତାଙ୍କ ପାଖରେ ତାହା ଅସମ୍ଭବ, ଫଳରେ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଗୀତା ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଏବେ ତାର ପଇସା ଆଉ ନାହିଁ, ତେଣୁ ତାକୁ କେମିତି କ୍ୟାନ୍ସର ଯେଉଁ କେମୋ ପାଇଁ ଆଉ ରେଡ଼ିଓଲୋଜି ପାଇଁ ସେ ଟ୍ରିଟମେଣ୍ଟଟା ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରନ୍ତି ସେ ଉପକୃତ ହେବ। ତା ଛଡ଼ା ଯେହେତୁ ଏଇଟା ଗୋଟେ ଲେଙ୍ଗଦି, ତା'ର ସବୁବେଳେ ପାଇଁ ଏହାର ଟ୍ରିଟମେଣ୍ଟ ଦରକାର, ଗଭର୍ଣ୍ଣମେଣ୍ଟରୁ ତା'ର ଯଦି କିଛି ହେଲ୍ପ ହୋଇପାରିବ ସେ ସବୁବେଳେ, ଆଉ ଆମେ ସିଏ ହୁଏତ ତା ପରେ ଏଠି ନଥିବ, ତେଣୁ ଗଭର୍ଣ୍ଣମେଣ୍ଟରୁ ଯଦି ହେଲ୍ପ ହୋଇପାରିବ ସେ ଆଉ କିଛି ଆଉ ତାକୁ ଯେଉଁଠି ରହିଲେ ବି ସେ ତା'ର ସାହାଯ୍ୟ ପାଇପାରିବ, ଆଉ ତା'ର ବେଶୀ ମାନେ ଅସୁବିଧା ହେବନି। ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅଛି, ଗଭର୍ଣ୍ଣମେଣ୍ଟ ଗରିବ ଲୋକଙ୍କ ପାଇଁ ତା'ର ଲେବର କାର୍ଡ଼ ଅଛି, ତା ସତ୍ତ୍ୱେ ବି ତାକୁ ଏମ୍ସ କିମ୍ବା ସମ୍ କି ଆଚାର୍ଯ୍ୟ ହରିହର କେହି ତାକୁ ଟ୍ରିଟମେଣ୍ଟ କରିବା ପାଇଁ କାହିଁକି ରାଜି ନୁହନ୍ତି, ସବୁ ଟେଷ୍ଟ କରୁଛନ୍ତି କିନ୍ତୁ ତାପରେ ପୁଣି ଫେରାଇ ଦେଉଛନ୍ତି। ଭଗବାନ ନ କରନ୍ତୁ, କେଉଁ ମାଆକୁ ବି ଏମିତି ଦୁଃଖ ନ ଦିଅନ୍ତୁ। ଯଦି 3 ଲକ୍ଷ ଟଙ୍କା ଏମିତି କରଜ କରିଛି, ତାପରେ ବର୍ତ୍ତମାନ ତା'ର ପୁଅର ଆଉ କେମୋ ପାଇଁ ପଇସା ନାହିଁ, ତେଣୁକରି ଏଇ ଯେଉଁ ପରିସ୍ଥିତି ତା'ର, ଭଗବାନ ଏଇ ଦୁଃଖ କାହାକୁ ନ ଦିଅନ୍ତୁ। ପୁଅଟି ବି ଭଲ ପଢ଼ୁଥିଲା, ବର୍ତ୍ତମାନ ତାକୁ ରୋଗଗ୍ରସ୍ତ ଯୋଗୁଁ ସେ ବି ସେ ପାଠରୁ ବଞ୍ଚିତ ରହୁଛି। ଭଗବାନ ତାକୁ ଶୀଘ୍ର ଭଲ କରନ୍ତୁ, ଆଉ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଥାସମ୍ଭବ ତାକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଭଗବାନଙ୍କର ବିଚାରକୁ କେହି ବଦଳାଇ ପାରିବେ ନାହିଁ, କିନ୍ତୁ ଏହାରି ଭିତରେ ଆମ ସମାଜରେ ବଞ୍ଚୁଥିବା ପ୍ରତ୍ୟେକ ମଣିଷ ପାଇଁ ପ୍ରତ୍ୟେକଙ୍କର ଆବଶ୍ୟକତା ରହିଛି। ତେଣୁ ଯଦି କେହି ବଦାନୀୟ ବ୍ୟକ୍ତି ପବିତ୍ରଙ୍କ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆକାଉଣ୍ଟ ନମ୍ବରରେ ପଠାଇ ପାରିବେ। ଆକାଉଣ୍ଟଧାରି ଗୀତା ସ୍ୱାଇଁ, ବ୍ରାଞ୍ଚ ବେଗୁନିଆପଡ଼ା, ଆକାଉଣ୍ଟ ନମ୍ବର 06360100002436, IFSC କୋଡ୍ IOBA000636। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।